ନବୀନଙ୍କ ନୂଆ କମିଟିରେ ବିଜେଡି ରାଜନୀତିକୁ ନେଇ ବଡ଼ ସଙ୍କେତ। ମମତା ମହନ୍ତ ବିଜେଡି ଛାଡ଼ିବା ପରଠୁ ଦଳକୁ ଏକଜୁଟ କରିବାକୁ ଦମ ଲଗାଇଛନ୍ତି ଦଳର ସଭାପତି ନବୀନ ପଟ୍ଟନାୟକ। ବିଜେଡିର ବିଭିନ୍ନ କାର୍ଯ୍ୟକ୍ରମର ସଂଯୋଜନା ଓ ତଦାରଖ କରିବା ପାଇଁ ଗଠନ କରିଛନ୍ତି କମିଟି। ଦେବୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ଏହି କମିଟିରେ ମୋଟ 15 ଜଣ ସଦସ୍ୟ ରହିଛନ୍ତି। ତେବେ କମିଟିରେ ନା ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବପ୍ରକାଶ ଦାସଙ୍କ ନାଁ ଅଛି, ନା ଦଳର ଅନ୍ୟତମ କ୍ଷମତା କେନ୍ଦ୍ର କୁହାଯାଉଥିବା ଭିକେ ପାଣ୍ଡିଆନଙ୍କ କୋଟେରୀର କୌଣସି ନେତା ସ୍ଥାନ ପାଇଛନ୍ତି। ପ୍ରଶ୍ନ ଉଠୁଛି, ପୂର୍ବରୁ ଦଳରେ କ୍ଷମତାଶାଳୀ ରହିଥିବା ନେତାଙ୍କୁ କମିଟିରେ ରଖା ନଯିବା ପଛରେ କାରଣ କ'ଣ? ଫାଟ ଯୋଡ଼ିବାକୁ ପ୍ଲାନ୍। କ୍ଷମତାରେ ରହିଥିବା ବେଳେ ବିଜେଡିରେ ନବୀନଙ୍କ ନେତୃତ୍ୱ ନେଇ କେହି କେବେ ପ୍ରଶ୍ନ ଉଠାଇନଥିଲେ, ହେଲେ କ୍ଷମତାରୁ ଯିବା ପରେ ଦଳ ଭିତରେ ଫାଟ ଦିଶିଲାଣି। ମମତା ମହନ୍ତଙ୍କ ୟୁଟର୍ଣ୍ଣ ନବୀନଙ୍କ ନେତୃତ୍ୱକୁ ଖୋଲା ଚ୍ୟାଲେଞ୍ଜ ବୋଲି ବି ଚର୍ଚ୍ଚା ହେଉଛି। ଏହା ପରଠୁ ଦଳର ତୃଣମୂଳ ସ୍ତରର ନେତାଙ୍କୁ ଭେଟି ଏକଜୁଟ କରିବାକୁ ଉଦ୍ୟମ କରୁଛନ୍ତି ନବୀନ। ଏହି ଧାରାରେ କମିଟି ଗଠନ କରିଛନ୍ତି ନବୀନ। ତେବେ 2024 ନିର୍ବାଚନରେ ଯେଉଁ ନେତାମାନେ ଦଳର ସେନାପତି ଭୂମିକାରେ ରହିଥିଲେ ସେମାନେ କମିଟିରୁ ବାଦ୍ ପଡ଼ିଛନ୍ତି। କେଉଁଠି ନା କେଉଁଠି ଦଳର ନିର୍ବାଚନ ବିପର୍ଯ୍ୟୟ ପରେ ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ସେମାନଙ୍କୁ କମିଟିରୁ ନବୀନ ବାଦ୍ ଦେଇଥିବା ଚର୍ଚ୍ଚା ହେଉଛି। ବବି ଆଉଟ୍, ଦେବୀ ପାୱାରଫୁଲ୍। ଗତ 5 ବର୍ଷ ହେଲା ବିଜେଡିର ଅନ୍ୟତମ କ୍ଷମତାଶାଳୀ ନେତା ଥିଲେ ପ୍ରଣବପ୍ରକାଶ ଦାସ। ନବୀନ ତାଙ୍କୁ ସଂଗଠନ ସାଙ୍ଗକୁ ଅନେକ ଉପନିର୍ବାଚନ ଦାୟିତ୍ୱ ଦେଇଥିଲେ। ଦଳ ପାଇଁ ଯାଜପୁରର ସେଫ୍ ସିଟ୍ ଛାଡ଼ି ସମ୍ବଲପୁରରେ ଲଢ଼ିଥିଲେ ପ୍ରଣବ, ହେଲେ ଦଳର ନିର୍ବାଚନ ପରାଜୟ ପାଇଁ ଦଳ ଭିତରୁ ହିଁ ପାଣ୍ଡିଆନ ଓ ପ୍ରଣବଙ୍କ ବିରୋଧରେ ଅସନ୍ତୋଷର ସ୍ୱର ଉଠିଥିଲା। ଏପରିକି ନବୀନ ନିବାସରେ ବି ଏହି ପ୍ରସଙ୍ଗରେ କିଛି ନେତାଙ୍କର ପ୍ରଣବଙ୍କ ସହ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଥିବା ନେଇ ଚର୍ଚ୍ଚା ହୋଇଥିଲା। ତେଣୁ କମିଟିରୁ ବାଦ୍ ଦେବା ସହ ଦଳୀୟ ଅସନ୍ତୋଷ ଶାନ୍ତ କରିବାକୁ ନବୀନ ଉଦ୍ୟମ କରିଥିବା କୁହାଯାଉଛି। ପାଣ୍ଡିଆନ କୋଟେରୀର ନେତା ବିବାଦ। କେବଳ ପ୍ରଣବପ୍ରକାଶ ଦାସ ନୁହନ୍ତି, ଭିକେ ପାଣ୍ଡିଆନଙ୍କ କୋଟାରୀର ନେତା କୁହାଯାଉଥିବା ସୁଶାନ୍ତ ସିଂ, ମାନସ ମଙ୍ଗରାଜ, ଦିବ୍ୟଶଙ୍କର ମିଶ୍ର ବି କମିଟିରୁ ବାଦ୍ ପଡ଼ିଛନ୍ତି। 2024 ନିର୍ବାଚନ ବେଳେ ବିଜେଡିର ଦ୍ୱିତୀୟ ଷ୍ଟାର୍ କ୍ୟାମ୍ପେନର ସହ ଦଳର ଚେହେରା ସାଜିଥିଲେ ଭିକେ ପାଣ୍ଡିଆନ। ତାଙ୍କ କୋଟାରୀ ନେତାଙ୍କ ଦବଦବା ବି ସେହିଭଳି ରହିଥିଲା। ନିର୍ବାଚନରେ ବିଜେଡି ହାରିବା ପରେ ପାଣ୍ଡିଆନଙ୍କୁ ନେଇ ଦଳରେ ପ୍ରବଳ ଅସନ୍ତୋଷ ଦେଖାଦେଇଥିଲା। ତେବେ ସେତେବେଳେ ପାଣ୍ଡିଆନଙ୍କୁ ଘଣ୍ଟ ଘୋଡ଼ାଇଥିଲେ ନିଜେ ନବୀନ। ସକ୍ରିୟ ରାଜନୀତିରୁ ନିଜକୁ ପ୍ରତ୍ୟାହାର କରିବା ପରେ ବି ପାଣ୍ଡିଆନଙ୍କ ପ୍ରଭାବ ବିଜେଡିର ବିଭିନ୍ନ ନିଷ୍ପତ୍ତି ଉପରେ ରହୁଥିବା କୁହାଯାଉଛି। ତେବେ ତାଙ୍କ କୋଟେରୀ ନେତାଙ୍କୁ ବାଦ୍ ଦେଇ ଦଳୀୟ କର୍ମୀଙ୍କ ଅସନ୍ତୋଷ କମାଇବାକୁ ନବୀନ ଉଦ୍ୟମ କରିଥିବା କୁହାଯାଉଛି। ନିର୍ବାଚନରେ ହାରିବା ପରଠୁ ରାଜ୍ୟରେ ବିଜେଡିର ସାଂଗଠନିକ ଓ ରାଜନୈତିକ କାର୍ଯ୍ୟକ୍ରମ ଶିଥିଳ ପଡ଼ିଛି। ତେବେ କମିଟି ଗଠନ ପରେ ଏସବୁ କାର୍ଯ୍ୟକ୍ରମ ସାରା ରାଜ୍ୟରେ ଚାଲିପାରେ। ବିରୋଧୀ ଆସନରେ ବସିଥିବା ବିଜେଡି ବିଭିନ୍ନ ପ୍ରସଙ୍ଗ ଉଠାଇ ବିଜେପି ସରକାରଙ୍କୁ ଘେରିବ। କମିଟି ଏନେଇ ବି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିପାରେ। ତେବେ କମିଟିରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅତନୁ ସବ୍ୟସାଚୀ ନାୟକ, ସଞ୍ଜୟ ଦାସବର୍ମା, ଅନେକ ବରିଷ୍ଠ ନେତା ବି ସ୍ଥାନ ପାଇନାହାନ୍ତି। ଦଳର ସଙ୍କଟ ବେଳେ ବିଜେଡି ସହ ଠିଆ ହୋଇଥିବା ଏହି ନେତାଙ୍କୁ କମିଟିରୁ ବାଦ୍ ଦେବା ନେଇ ଦଳ ଭିତରେ ବି ଚର୍ଚ୍ଚା ହେଉଛି। ଏପର୍ଯ୍ୟନ୍ତ ବିଜେଡି ପରାଜୟର କାରଣ ଖୋଜିନଥିବା ବେଳେ ଦଳକୁ ଏକଜୁଟ କରି ରଖିବା ପାଇଁ ମାନସ ମନ୍ଥନ ଆରମ୍ଭ ହୋଇଛି। ତେବେ ପାଣ୍ଡିଆନ, ବବିଙ୍କ ପରି ନେତାଙ୍କୁ ନେଇ ଦଳ ଭିତରେ ରହିଥିବା ବିଦ୍ରୋହର ନିଆଁ ଲିଭାଇବାକୁ କମିଟି ମାଧ୍ୟମରେ ନବୀନ ଉଦ୍ୟମ କରିଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।